କେନ୍ଦୁଝରରେ ମଧ୍ୟ ଚାରିଆଡ଼େ ହେଉଛି ଯୋଗର ଆୟୋଜନ କରାହୋଇଛି। ଏବେ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମଧ୍ୟ ଥିଲା। ପୁରା ସାରା ଦେଶରେ ହେଉଛି ଯେଉଁ ଭାରତବର୍ଷରେ ଏବଂ ହେଉଛି ଛୋଟ ଛୁଆଠୁ ଆରମ୍ଭ କରିକି ଯୁବପିଢ଼ି ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ସମସ୍ତେ ଯୋଗରେ ଆଜି ନିୟୋଜିତ ଅଛନ୍ତି। ଆମେ ହେଉଛୁ କେନ୍ଦୁଝର ଜିଲ୍ଲାର ଯେଉଁ ଡିଡି କଲେଜରେ ଅଛୁ, ଯେଉଁଠିକି ପାତଞ୍ଜଳି ତରଫରୁ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଯେଉଁଟାକି ତାଙ୍କର ଆୟୋଜିତ ଯୋଗ ମହୋତ୍ସବ ହେଉଛି ଏଠି ହେଇଛି ଏବଂ ଏଠି ମଧ୍ୟ ଯୋଗ ହେଉଛି ଭୋରୁ ଆରମ୍ଭ ହୋଇଯାଇଛି। ଏଥିରେ ମଧ୍ୟ ଡିଡି କଲେଜର ଯେଉଁ ଛାତ୍ରଛାତ୍ରୀ ମଧ୍ୟ ଏଠି ଯୋଗଦାନ କରିଛନ୍ତି, ସମସ୍ତେ ପଳେଇ ଆସିଛନ୍ତି ଆଜି ଯେଉଁ ଯୋଗରେ ହେଉଛି ଇଏ କରିବା ପାଇଁ। ଏବଂ ଯେହେତୁ ଯୋଗ ଗୋଟେ ହେଉଛି ସୁସ୍ଥ ଶରୀର ସୁସ୍ଥ ଏବଂ ହେଉଛି ମସ୍ତିଷ୍କ ସୁସ୍ଥ ପୁରା ସମ୍ପୂର୍ଣ୍ଣ ବାତାବରଣକୁ ଇଏ ରଖିଥାଏ ଏବଂ ଯୋଗ ହିଁ ଭାରତର ପ୍ରଥମ ଉତ୍ସ କହିଲେ ଚଳିବ, କାରଣ ଯେଇ ଯୋଗ ହିଁ ଭାରତରେ ହେଉଛି ଆନସିଏଣ୍ଟ ଟାଇମ୍ରୁ ମଧ୍ୟ ଯୋଗ ଆରମ୍ଭ ହୋଇଛି। ତେବେ ଆମ ଗହଣରେ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ରାଜ୍ୟ ପ୍ରଭାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ହେଉଛି ମଧ୍ୟ ହେଉଛି ଇଏ ନେବା, ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ଏବଂ ଯୋଗ ଉପରେ କ'ଣ ତାଙ୍କର ଇଏ ଅଛନ୍ତି ସାର୍। ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜି ଯୋଗ ଦିବସରେ କିପରି ଭାବେ ଆପଣ ଇଏ କରୁଛନ୍ତି, କ'ଣ ମାନେ କ'ଣ କହିବେ, କ'ଣ ମେସେଜ୍ ଦେବେ? ମୁଁ ସମସ୍ତଙ୍କୁ ଦେଶବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ଦିନ ସକାଳୁ ଉଠି ଆମେ ନିୟମିତ ଭାବରେ ଯୋଗର ଅଭ୍ୟାସ କରିବା, ଯାହା ପରମ ପୂଜ୍ୟ ସ୍ୱାମୀଜୀ ପ୍ରତ୍ୟେକ ଦିନ ସକାଳେ ଆସ୍ଥା ଚ୍ୟାନେଲ୍ ଏବଂ ଇଣ୍ଡିଆ ଟିଭିରେ କହୁଛନ୍ତି। ସେଇ ଦୁଇ ତିନୋଟି ପ୍ରକ୍ରିୟା, କପାଲଭାତି, ଅନୁଲୋମ ପ୍ରାଣାୟାମ, ଯାହାକି ଆମେ ଏଠି ପ୍ରତ୍ୟେକ ଦିନ ଅଭ୍ୟାସ କରୁଛୁ, ଆମେ ବି ନିୟମିତ ଅଭ୍ୟାସ କରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଉଛୁ। ପତଞ୍ଜଳି ପରିବାରର ଲକ୍ଷ୍ୟ ହେଉଛି ବା ପରମ ପୂଜ୍ୟ ସ୍ୱାମୀଜୀଙ୍କ ଆମକୁ ମିଶନ ଦେଇଛନ୍ତି ଯେ ଅନ୍ତିମ ବ୍ୟକ୍ତିଙ୍କ ପାଖରେ ଯୋଗକୁ ନେଇକି ପହଞ୍ଚାଇବା, ଯେଉଁ ଯୋଗ ମାଧ୍ୟମରେ ସୁସ୍ଥ ରହିବେ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥତା ପ୍ରଦାନ କରିବି। ଦଣ୍ଡ ପାଇଁ ଦୁଇଟି ଆସନ ଯୋଡ଼ିକି ଆପଣଙ୍କର ମକର ଏବଂ ଭୁଜଙ୍ଗ ଆସନ, ଯଦି ଆପଣ ପ୍ରାଣାୟାମ କରୁଛନ୍ତି, ପ୍ରାଣାୟାମ ଦ୍ୱାରା କନ୍ସେଣ୍ଟ୍ରେସନ୍ ବଢ଼େ, ସୁସ୍ଥ ରୁହନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବିଚାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବେ। ଆଜିକା ଡେଟ୍ରେ ଯେଉଁ ବ୍ୟକ୍ତିମାନଙ୍କର କ୍ରାଇମ୍ ହେଉଛି ବା କିଛି ଅଘଟଣା କାର୍ଯ୍ୟ ହେଉଛି, ଯଦି ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠିକି ଯୋଗ କରନ୍ତି, ତାହେଲେ ସେ କ୍ରାଇମ୍ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆଉ ଯାହା ପରମ ପୂଜ୍ୟ ସ୍ୱାମୀଜୀ ଆମକୁ ମାର୍ଗଦର୍ଶନ ଦେଇଛନ୍ତି, ପୁରା ପତଞ୍ଜଳି ପରିବାର, ଯେତେ ପତଞ୍ଜଳି ପରିବାର ଅଛନ୍ତି ପୁରା ଦେଶରେ, ସମସ୍ତେ ମାଗଣା ସେବା ଦେଉଛନ୍ତି। ପ୍ରତ୍ୟେକ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, କର୍ପୋରେଟ୍ ହାଉସ୍ ଏବଂ ଗାଁମାନ ସ୍ତରରେ ମଧ୍ୟ ଯାଇକି ମାଗଣା ଶିକ୍ଷା ଦେଉଛନ୍ତି, ଆମର ସବୁ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେଉଛନ୍ତି। ଧନ୍ୟବାଦ। ନିହାତି ଭାବରେ ଦେଖିଲେ ଯେ ଯୋଗ ଏବଂ ପ୍ରାଣାୟାମ ଆଜି ମାନସିକ ଉପରେ ମଧ୍ୟ ପ୍ରଭାବ ପକାଉଛି ବୋଲି ଆଜି ଯେଉଁ ଆମ ସାର୍ କହିଲେ, ତେବେ ଆମ ଗହଣରେ ମନ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ମନ ସିଧାସଳଖ ପ୍ରତିକ୍ରିୟା ସାର୍। ବର୍ତ୍ତମାନ ସାରା ବିଶ୍ୱ ରୋଗ କବଳରେ କବଳିତ, ବିଗତ 2 ବର୍ଷ ହେଲା ଆମେ କରୋନାର ମହାମାରୀରେ ସାରା ବିଶ୍ୱ ଆକ୍ରାନ୍ତ, ତେଣୁ ରୋଗର ଚକ୍ରବ୍ୟୁହ ଭିତରେ ଆମେ ପଡ଼ିଯାଇଛନ୍ତି, କିନ୍ତୁ ସେଥିରୁ ମୁକ୍ତି ପାଇବାର ଉପାୟ ଜାଣିନାହାନ୍ତି। ଯେପରି ମହାଭାରତରେ ଦେଖନ୍ତୁ, ସପ୍ତରଥୀଙ୍କର ଯେଉଁ ଚକ୍ରବ୍ୟୁହ ଗଠିତ ହୋଇଥିଲା, ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ପଶିଗଲେ, ସେ ପ୍ରବେଶ କରିବାର ପଥ ଜାଣିଥିଲେ, ବାଟ ଜାଣିଥିଲେ, ଉପାୟ ଜାଣିଥିଲେ, କିନ୍ତୁ ଫେରିବାର ବାଟ ଜାଣିନଥିଲେ, ତେଣୁ ସପ୍ତରଥୀଙ୍କ ଦ୍ୱାରା ସେ ନିହତ ହୋଇଥିଲେ। କିନ୍ତୁ ଆମେ ମଧ୍ୟ ସେହିପରି ରୋଗର ଚକ୍ରବ୍ୟୁହ ଭିତରେ ଆଜି ପଡ଼ିଛନ୍ତି। ଆମେ ଜାଣିଛନ୍ତି ଯୋଗ ଦ୍ୱାରା ସମସ୍ତ ରୋଗର ଉପଶମ ହେବ, ଯଦି ଯୋଗ କରିବା ତାହେଲେ ଆମେ ସେହି ଯେଉଁ ଚକ୍ରବ୍ୟୁହ ଭିତରେ ଆମକୁ ରଖିଛି ରୋଗ, ସେଥିରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା। ଯୋଗ ଦ୍ୱାରା ଆପଣଙ୍କର A to Z ସବୁ ପ୍ରକାର ରୋଗରୁ ମୁକ୍ତି ମିଳିବ। ଦେର୍ ଇଜ୍ ନୋ ଡିଜିଜ୍ ଦାଟ୍ କ୍ୟାନ୍ ନଟ୍ ବି କ୍ୟୁର୍ଡ ବାଇ ଯୋଗ। ଏ ଦେଖନ୍ତୁ, ଏଲଜାଇମର୍ସ, ଆଜମା, ଆକ୍ୟୁଟ୍ ଆଜମା, ଆର୍ଥରାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଠୁ ଆରମ୍ଭ କରି ଜେଡ୍, ଜିରୋ ସ୍ପର୍ମ କାଉଣ୍ଟ ପର୍ଯ୍ୟନ୍ତ ଯେତେ ରୋଗ ଅଛି, ଇଭେନ୍ କ୍ୟାନ୍ସର ରୋଗ, କ୍ୟାନ୍ସର 3rd and 4th stage କ୍ୟାନ୍ସର କ୍ୟାନ୍ ବି କ୍ୟୁର୍ଡ, 100% କ୍ୟୁର୍ଡ, ଇଟ୍ ଇଜ୍ ସିଓର, କିନ୍ତୁ ଯୋଗାଭ୍ୟାସ ତାକୁ କରିବାକୁ ପଡ଼ିବ ରୋଗୀକୁ ଧୈର୍ଯ୍ୟ ସହକାରେ, କାରଣ କ୍ୟାନ୍ସର ଶବ୍ଦଟା ଶୁଣିଲା ମାନେ ରୋଗୀ ଅଧା ମରିଯାଏ, ହାଫ୍ ଡେଡ୍, ତେଣୁ ତାକୁ ଧୈର୍ଯ୍ୟର ସହ ସମୟ ଦେବା, ପ୍ରତିଦିନ ଯଦି ସିଏ ଏ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ ଯେଉଁଟା ବର୍ତ୍ତମାନ ଆମର ପିତାମ୍ବରଜୀ କହିଲେ, ତାକୁ ସେ ଦିନ ସାରା ସେ କରିବ, ତାକୁ ଯେତେବେଳେ ସୁବିଧା ଲାଗିବ ସେ ବସୁ, ଶୋଉ, ବିଛଣାରେ ବସିକି ମଧ୍ୟ ଏହାକୁ ସେ କରିପାରିବ, ତେଣୁ ତାଦ୍ୱାରା କ'ଣ ହେବ ନା ଅମ୍ଳଜାନର ସ୍ତର ଆମ ଶରୀରରେ ବଢ଼ିଯିବ, ଅକ୍ସିଜେନ୍ ଲେଭଲ୍ ୱିଲ୍ ବି ଇନକ୍ରିଜ୍ଡ,
ସେ କ'ଣ ହେବ ନା ଗୋଟେ ଅନୁସନ୍ଧାନ ହେଇଥିଲା ଜନ୍ ହପକିନ୍ସ ୟୁନିଭର୍ସିଟି ବଲ୍ଟିମୋର୍ ୟୁଏସ୍ଏ ସେଥିରେ ସେ ତା'ର ନିଷ୍କର୍ଷ ହେଉଛି ଯେଉଁ ରିସର୍ଚ୍ଚର ଯେ ଏଭ୍ରି ପର୍ସନ୍ ହାଜ୍ ପ୍ରି କ୍ୟାନ୍ସର ସେଲ୍ସ ଇନ୍ ହିଜ୍ ବଡ଼ି ପ୍ରତି ଲୋକର ଶରୀରରେ ପ୍ରି କ୍ୟାନ୍ସର ସେଲ୍ ବା ତାକୁ ଅଙ୍କୋଜିନ୍ ବୋଲି କୁହାହେଉଛି ଅଙ୍କୋ ସେଲ୍ସ ସେ ଯେତେବେଳେ ତା'ର ପ୍ରତିକୂଳ ବାତାବରଣ ମାନେ ସେଇ ସେଲ୍ର ତାକୁ ଅନୁକୂଳ ଯେଉଁଟା ସେଇ ବାତାବରଣରେ ଯଦି ସେ ରହିଲା ସେଲ୍ଟା ତାହେଲେ ସିଏ ତାକୁ କ୍ୟାନ୍ସର ରୋଗରେ ସେ ଆକ୍ରାନ୍ତ ହେଇଯିବ ପୁଣି ସେ ରିସର୍ଚ୍ଚ କହୁଛନ୍ତି ଯେ କ୍ୟାନ୍ସର ସେଲ୍ସ କ୍ୟାନ୍ ନଟ୍ ଥ୍ରାଇଭ୍ ଇନ୍ ଆନ୍ ଅକ୍ସିଜେନେଟେଡ୍ ଏନ୍ଭିରନ୍ମେଣ୍ଟ ମାନେ ଓଡ଼ିଆରେ ମୁଁ କହୁଛି ଯେ କ୍ୟାନ୍ସର କୋଷିକା ଗୁଡ଼ିକ ଅମ୍ଳଜାନର ଆଧିକ୍ୟ ବାତାବରଣରେ ମୃତପ୍ରାୟ ହୋଇଯାଆନ୍ତି ନିଷ୍କ୍ରିୟ ହୋଇଯାଆନ୍ତି ଇଏ ହେଉଛି ରିସର୍ଚ୍ଚ